ଓଡ଼ିଆ ଭାଷା ଓଡ଼ିଶା ଷ୍ଟେଟ୍ ତା'ର ଗୋଟେ ଅଲଗା ପରିଚୟ ଅଛି। ଆମର ପ୍ରେସିଡେଣ୍ଟ ବି ଆମର ଷ୍ଟେଟ୍ରୁ। କଲିଙ୍ଗା ହସ୍ପିଟାଲ ସବୁଠୁ ପୁରୁଣା ହସ୍ପିଟାଲ, କର୍ପୋରେଟ୍ ହସ୍ପିଟାଲ ଏଇଠି। ଆଣ୍ଡ ସେ ଓଡ଼ିଆମାନେ ଏଇଟା କରିଥିଲେ। ମଝିରେ ଟିକେ ଆମର ମାନେ ଖରାପ ଦିନ ଯାଇଛି, ବଟ୍ ପୁଣି ଆମେ ଫେରୁଛୁ। କାହିଁକି ଆଜି ଏଇ ଉତ୍କଳ ଦିବସଟା ଆମର ଚେୟାରମ୍ୟାନ୍ ଚୁଜ୍ କରିଛନ୍ତି, ଟୁ ଫେଲିସିଟେଟ୍ ଟୁ 20 ଇୟର୍ସ ଅବଭ୍, ମାନେ 20 ବର୍ଷ ଯିଏ ଅଧିକା ଏମ୍ପ୍ଲୟିଜ୍ କାମ କରୁଛନ୍ତି ଏଇଠି, ତାଙ୍କୁ ଫେଲିସିଟେଟ୍ କରିବା ପାଇଁ। କାହିଁକି ତାଙ୍କର ବେସ୍ ଏତେ ଷ୍ଟ୍ରଙ୍ଗ ଥିଲା, ସେଥିପାଇଁ ଆଜି କଳିଙ୍ଗ ହସ୍ପିଟାଲ ଏତେ ବର୍ଷ ଆଜି ସଷ୍ଟେନ୍ କରିଛନ୍ତି ଆଉ କରିବ। ସେଥିପାଇଁ ଏଇ ଅକେଜନ୍ରେ ଆମେ ଏଇଟା ଫେଲିସିଟେଟ୍ କରୁଛୁ। କଳିଙ୍ଗ ହସ୍ପିଟାଲର ଫେସିଲିଟି ସବୁବେଳେ ଥିଲା, ଟିକେ ଏନ୍ହାନ୍ସମେଣ୍ଟ କରିବା, ତାକୁ ଲେଟେଷ୍ଟ ଟେକ୍ନୋଲୋଜି ଟିକେ ଦରକାର, ଟିକେ ରେନୋଭେସନ୍ ଦରକାର। କାହିଁକି ଆଜିକାଲିର ଲୋକ ପେସେଣ୍ଟମାନଙ୍କୁ ଭଲ ରୁମ୍ ଦରକାର, ଭଲ ଏୟାରକଣ୍ଡିସନ୍ ରୁମ୍ ଦରକାର, ସବୁ ଜିନିଷ ଚେଞ୍ଜ ହୋଇଯାଇଛି। ଆଗେ ଆଗକୁ ଆମେ ପଙ୍ଖା ଆଉ ଏସି ନ ଥିଲେ ବି ଆମେ ୱି ୱୁଡ୍ ଷ୍ଟେ ଇନ୍ ଦ ହସ୍ପିଟାଲ। ଚେଞ୍ଜ କଳିଙ୍ଗ ହସ୍ପିଟାଲରୁ ଯେଟା ହେବ ସେଇଟା ହେଲା ଏଫୋର୍ଡେବିଲିଟି ଅଫ୍ ଅଲ୍, ମାନେ ସମସ୍ତେ ଆସିପାରିବେ ଏଇଠି। ଏଇଠି ସୁଇଟ୍ ରୁମ୍ ବି ଥିବ, ଏଇଠି ଗରିବ ଲୋକର ବି ଚିକିତ୍ସା ହେବ, ଏଇଠି ଗଭର୍ଣ୍ଣମେଣ୍ଟ କାର୍ଡ଼ ବି ଚଳିବ। ସୋ ଇଟ୍ ୱିଲ୍ ବି ଏନ୍ ଅଲ୍ ଲେଭେଲ୍ ହସ୍ପିଟାଲ। ଏଇଟା ନୁହେଁ କି ବଡ଼ ବଡ଼ ପ୍ରାଇଭେଟ୍ ହସ୍ପିଟାଲରେ ଯେମିତି ଟଙ୍କା ଥିଲେ ହିଁ ଯାଇପାରିବେ, ଏଇ କଳିଙ୍ଗ ହସ୍ପିଟାଲରୁ ସେଇ ଜିନିଷଟା ଆମର ଭିଜନରେ ଅଛି। ଆଉ ମୁଁ ଆଜ୍ ଏ ମ୍ୟାନେଜିଂ ଡାଇରେକ୍ଟର ମୁଁ ତାକୁ କରିବି, ମୁଁ ଏଫୋର୍ଡେବିଲିଟି ଅଫ୍ ଅଲ୍ ହେଲ୍ଥ କେୟାରଟାକୁ ନେଇକି ଯିବି। ଗରିବଙ୍କ ପାଇଁ କିଛି ସ୍ୱତନ୍ତ୍ର ପ୍ରାଭିଧାନ ଗରିବ ହଁ, ତାପରେ ଏକ୍ଜାକ୍ଟଲି ଆମର ଫ୍ରି ବେଡ୍, ଆଉ ଗୋଟେ ହେଲା ଆମର ଚେୟାରମ୍ୟାନ୍ କହିଛନ୍ତି ରିହାବିଲିଟେସନ୍ ସେଣ୍ଟର, ମାନେ ଯେଇ ଗରିବ ଲୋକ ସେ ବହୁତ ଦିନ ରହିବାକୁ ତାଙ୍କର ଇଏ ଅଛି ହସ୍ପିଟାଲରେ, ତାଙ୍କର ଦରକାର ଅଛି, ସେମାନେ କ'ଣ ତା'ର ହୋମ୍ ହେଲ୍ଥ କେୟାର ହୁଏନି, ଘରେ ଯାଇକି ତା'ର ସେବା ହୁଏନି। ସେଥିପାଇଁ ସାର୍ କହୁଛନ୍ତି ଏଇଠି ଆମେ ରିହାବିଲିଟେସନ୍ ସେଣ୍ଟର, ସେମାନେ ରହିପାରିବେ, ସେମାନେ ଲମ୍ବା ରହିପାରିବେ, ସ୍ପେଶାଲି ଯାହାଙ୍କର ନ୍ୟୁରୋ ବା ଆକ୍ସିଡେଣ୍ଟ ହୋଇଯାଉଛି, ସେଗୁଡ଼ା ଭିଜନେରୀ ଅଛି ସାର୍ଙ୍କର। ସୋ ଦେଖିବା ଆମେ କେମିତି ଚାଲିପାରିବେ। ଥ୍ୟାଙ୍କ ୟୁ ଭେରି ମଚ୍।